हेलो फ्रेंड्स, आज पत्तर पोड़ा चिकेन करिया मजारे केतीटा खली बनइले शालुआ पत्तर खली शालुआ पत्तर रे हेले पड़िले बड़ टेस्टी एक अच्छे ओके। चिकेन नहीं आसुची चिकेन मसला अवश्य मसला पकड़ा कथा नहीं कि आम पकई देचु धनिया पत्र केते आधा किलो चिकेन वाह फिर रंधा मांस भाया दिशुची पूरा पूरी वीडियो रे पूरा रंधा मांस नहीं पूरा हाँ पूरा मसला है दे अधिका कौन करिया लुण पकई ना हो पानी सी टाणी नब से रेडी आमर शाला पत्तर पोड़ा चिकेन बाउंस पोड़ा टेस्ट सैला खिया सैला बाउंस पोड़ा बाउंस देखा कड़े गला अरे बाउंस था यहाँ आमर चुली यहाँ बाउंस पोड़ा चिकेन होता खिया सैला बाउंस पोड़ा चिकेन सैला बर्तमान पत्तर पोड़ा चलती रेडी आउ चुली पोड़े ना एक्सट्रा निया करिया हम चुली खाली ये करिया कथा आउ टे निया जालिकी रड करिया कथा तावा ना मामा चुली तावा मावा क्या तरकारी रेडी तरकारी रेडी तो तीन तो नहीं जाऊे घर को आज आम दीपर खाଇବା आज संडे अच्छी ना तेणुक आमर आज दीपर खाଇବା घरे भी कौन चलो होगा रेडी चलो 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 बाउंस नली रे बढ़िया पूरा होता जे बाउंस शेष मुझे निआ लगे दूची कि रड हाँ कि कदली पत्र आईली काटता अगटा काटिक पकई दिंतु कौन टे बांधा हाँ मुझे कदली नहीं आऊँगी हाँ निआ रेडी सुतुली हाँ जान चारि करे खलिया तले देदेली ना कौन कारण आउ टेकी हेनी हीरा हुरी उपरे देवे तले कहीं खली देते हाँ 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 धर ढाल तो आहरी गोटे खाली तले दे तलटा मेन ना हाँ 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 रेडी धर केतिकी जे है अध किले हाँ हेंती पुड़ा मार दौन से ये हेरिका मिथुन हेरिका
ରେଡ଼ି ତ ଆଉ। ବମ୍ବେ ଛୁରୀ ଆଉ ରେଡ଼ି ହବ ହବ ଦିଅନ୍ତୁ ଏଇଠି ଗୋଟେ ମାରି ପିଇନି। ହଁ ନାଇଁ ସେମିତି ବାନ୍ଧି ଦିଅନ୍ତୁ ନ ମାରିଲେ ବି ଏମିତି ବାନ୍ଧି ଦିଅନ୍ତୁ ଆଉ ଦୁଇଟା ପତ୍ର ଦିଅନ୍ତୁ କିନ୍ତୁ ପତ୍ର ମିଞ୍ଚେ ଦିଆହେବ। ତା ଗୁଡ଼ ଆଣିତ କେମିତି ଇଏ କରିବା ବାନ୍ଧିବାଟା ମେନ୍ ବୋହିଯିବନି ନାଇଁ ନାଇଁ ବୋହିବନି। এটা ତଳେ ତଳେ ଏମିତି ଗୁଡ଼େଇକି ସୁତୁଲିଟା ସରୁଆ ସରୁଆ ସୁତୁଲି ଚିରି ଦେଲେ ଟିକେ ପଡ଼ିଯିବ ଏକରେ ବୋହିଯିବ। ଏକରେ ବୋହିଗଲା ହାତ ହେରିକା ଇଏ ହେଇପାରିଲାନି। ବାନ୍ଧିବାଟା ହଁ ଏମିତି ଦିଅନ୍ତୁ ଖସି ଦିଅନ୍ତୁ ଓଲଟା ଏମିତି ଗୁଡ଼େଇ ଦିଅନ୍ତୁ। ଚୁଲି ରେଡ଼ି। ଚୁଲି ରେଡ଼ି ପୁରାପୁରି ଯାଅ ଗୁଡ଼େଇ ଦିଅ ଆହୁରି 2-3ଟା ଗୁଡ଼େଇ ଦିଅ ପୁରା ହେଭି ଜିନିଷ। ପୁରା ଥୋଇ ଦିଅନ୍ତୁ ପୁରା ଥୋଇ ଦିଅନ୍ତୁ ତଳେ ପଡ଼ିବ ତ ନିଶ୍ଚୟ। ହଁ ଜଳିବା ଦରକାର ନା ସଫିସିଏଣ୍ଟ। ତାପରେ ହଉ ନିଆଁରୁ ବାହାରିଲେ ଆଉ ଘରେ ବି ଦିଖଣ୍ଡ ପଶିବା କଥା ନା ରେଡ଼ି ଆଜି ବସିଛି ଜୋରଦାରିଆ ଜଳୁଛି ଜାଳ ଏମିତିଆ ଦରକାର ହେଲେ ମସ୍ତ ହବ। ମସ୍ତରେ ପଡ଼ୁଛି ନିଆଁଟା ମସ୍ତ ହେଇଛି। ଯେତେ ବଢ଼ିଆରେ ଜଳିବ ଏତେ ବଢ଼ିଆ ହବ। ପାଣି ଅଂଶଟା ସବୁ ବାହାରିଲାଣି ବାହାରିନି କିନ୍ତୁ ଚକଚକ ହେଲାଣି। ଆଗରୁ ତ ଖାଇଛି ବହୁତ ଥର ଏଥର ଘରେ କରୁଛି ବାହାରେ ବହୁତ କରି ଖିଆ ହେଇଛି। ଜଳିବା ଠିକ୍ ହେଇଗଲା ଖାଲି ଯାହା ରଡ଼ରେ ଯାହା ପଡ଼ି ହବ ଜଳିବା ସଫିସିଏଣ୍ଟ ହେଇଗଲା। ବାସ୍ ଏଥର ଖାଲି ରଡ଼ ନିଆଁରେ ଯାହା ହବ। একদম নিয়াঁ চালা ହେଇଛି। ସୁତୁଲି ସବୁ ପୋଡ଼ି ସାରିଲାଣି ଆଉ ଖାଲି
ଇଆଡ଼େ ଦେଇଦେବେ ପାଇଲା? ହଁ ହଁ ରେଡି ରେଡ଼ି ନା ଏକଟେ ତେଲ ଲାଇଟ୍ ବଲ୍ବ ଦେଖୁନାହାନ୍ତି ଅନ୍ଧାର ଦେଖାଯାଉଛି। ହେଲା ହେଲା କେମିତି ବାହାର କରିବା କୁହନ୍ତୁ ଚୁଲି ଭିତରେ ତ ବସିଗଲା କେମିତି ତାକୁ ବାହାର କରିବା ମୁଁ ଆଣିକି ଆସି ଜାଣିଛୁ କିଏ କ'ଣ କାହିଁ କିଛି ନାହିଁ ତ ଫୋନ୍ କରିଥିଲା କି ଫୋନ୍ କରିଥିଲେ ମୁଁ ଯାକେ କାହିଁ ଫୋନ୍ କରିନି ତ କ'ଣ କରିବା ଏଇଟା କରିଦିଅନ୍ତୁ ଉଲ୍ଟେଇ ଦିଅନ୍ତୁ ତଳ ଖଟା ହେଉଛି ମେନ୍ ତଳଟା ହେଉଛି ମେନ୍ ହଉ ଥାଉ ସେ ଗଲା ଚଟୁ ଆଣୁନ ହିଆଡୁ ଚଟୁ ଅଛି ହଁ ଚଟୁଟା ଚଟୁ ଯୋଉ ଗଡେଇ ଦିଅ ଏକର ଉପର ଥାଉ ସେଟା ନିଆଁ ଲାଗିଯିବ ନିଆଁ ଲାଗିଯିବ ଏମିତି ଭାତ ଗୋଟେ ଗଡ଼େଇ ଆଣନ୍ତୁ ତଳପଟେ ଚଟୁ ଦେଖେଇକି ଏକରେ କାଠି ହେଇକି ଅଛି ହାତ ଇଏ କରୁଛି ହଁ ଲାଗିଯିବ ଥାଉ କେତେ ଗୁରେ ପଡିଗଲା ହଉ ଥାଉ ହେଇଟି ହେଇକରେ ଖଣ୍ଡେ ପଡିଛ ହେଟେ ଖଣ୍ଡେ ହଉ ଥାଉ ସେ ପାଉଁଶ ହେଇଗଲା ଏକର ଚଟୁଟା ଦେଖା ଏକରେ କାଠିରେ ଗଡା ହଉ ଥାଉ ହେଇଟି ହେଇକରେ ଦିଖଣ୍ଡ ହଁ ଥାଉ ଚଟୁଟା ହେଠି ମୁହଁଟେ ଦେଖେଇକିରି ମାଉଁସ ପାଖକୁ କାଠିରେ ଗଡେଇ ଦେଲେ ପଳେଇ ଆସିବ ଥାଉ ବଢ଼ିଆ ହେଲା ଆଉ ନାଇଁ ନାଇଁ ମା ଇଆଡ଼େ ଖଣ୍ଡେ ପଡ଼ିଯାଇଛି ପୁଣି ଖୋଲ ଥାଳିଟେ ଆଣିକି ଛୋଟିଆ ଚାମୁଚିଟେ ଆଣିକି ବାହାର ହଁ ନେଇକି ଗାଈ ଖାଇଲେଣି କୋବି କ'ଣ କରିବ କୋଉଠି ଯାଇ ଖାଇବେ ଆରାମସେ ମାନେ ବେଶୀ ପଡ଼ିନି 2 ପିସ୍ କରୁ ବାହାରି ଅଛି ଠିକ୍ ଅଛି ପତ୍ର ବି ବେଶୀ ପଡ଼ିନି ସେ କ'ଣ ପୋଡ଼ା ପତ୍ରକୁ ବାହାର କରିଦିଅନ୍ତି ଗଡ଼େଇ ଗଡ଼େଇ ସେ ବାନ୍ଧିବାଟା ଭଲ କରନ୍ତି ତ ହେଇଥିରେ ବାହାର କରିଦିଅନ୍ତି ଏ ରେ ବୁଲୁ ଆରେ ହବ ଏ ଜାଗା ନା ସେଟା ହେନ୍ତି ଏଟା କଲି ଯାଇ କରାଟଟା ବୋଧେ କ'ଣ ଆମର ପଲଟେଇ ଦେଇଥିଲେ ପୋଡ଼ିଥାନ୍ତା ଆହୁରି ସେଟା ଉପରେ ନିଆଁ ଲଗାଯାଏ ଆଉ ଉପରେ ଆମେ ତ କିଛି ହଁ ହଁ ତଳେ ନିଆଁ ଉପରେ ନିଆଁ ତାପରେ ତାକୁ ବାହାରେ କରିଥିଲେ ଚୁଲିରେ ନୁହେଁ ବାହାରେ କରିଥିଲେ ଆହୁରି ବଢ଼ିଆ ହେଇଥାନ୍ତା ତାପରେ ସବୁ ନିଆଁ ହେଇଥାନ୍ତା ଚାରିକର ସେ ପାଣି ହଁ ବାହାରେ ପୁରା ନିଆଁ ରଡ଼ କରା ହେଇଥାନ୍ତା ତାପରେ ଥୋଇକି ତା ଉପରୁ ଖାଲି ଜଳା ହେଇଥାନ୍ତା ଘୁଘୁ ନିଆଁ ସେଟା ଏମିତି କରୁଛନ୍ତି ଖୋଲା ଜାଗାଟା ନା ସେ କ'ଣ ରହିଲା ଏଇ ବୋତଲଟା ସାଇଡ଼୍ ପଡ଼ିବ ନହେଲେ ଯଦି ସବୁ ଜାଗା ଦେଇଥିଲେ ବି ପୋଡ଼ିଲା ବସିକି ସେ ହେଇଯାଇଥାନ୍ତା ଚାଲ ରେଡ଼ି ଚାମଚଟା ଦେଇ ଦିଅନ୍ତୁ ଚାଲ ସାଙ୍ଗମାନେ ଦେଖନ୍ତୁ ବାଉଁଶ ପୋଡ଼ା ପୁରା ଲିଭ୍ ଆପଣଙ୍କୁ ଦେଖେଇଲି ଏଠୁ ଫାଷ୍ଟରୁ ଶେଷ ଯାଏଁ ଚିକେନ୍ ଭାତ ଖାଇବା ରେଡ଼ି 1 2 3 4 5 ଓକେ ବାଏ ଖାଇକି ଟେଷ୍ଟ କରିକି କହୁଛି ଆପଣଙ୍କୁ ବଢ଼ିଆ ହେଇଛି ଚାଙ୍ଗଲା ବଢ଼ିଆ ହେଇଛି